ସୋ ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 2ଟା, ଆଉ ଦେଖିନିଅନ୍ତୁ ଇଏ ହେଉଛି ଆମ ଘର। ଟିକେ କାଦୁଅରେ ପଶିଗଲି ପୁରା। ଆଉ ବର୍ତ୍ତମାନ ମୁଁ ବାହାରୁଛି ଗାଧେଇବା ପାଇଁ, ମୋର ଗାମୁଛା ଗୋଟେ ମୁଁ ନେଇନି ଆଗ। ଆଉ ମୁଁ କେଉଁଠି ଗାଧେଇବା ପାଇଁ ଯାଉଛି ଆପଣମାନଙ୍କୁ ଦେଖି ଦେଉଛି। ଏଇଟା ନୂଆ ଗାମୁଛା, କେତେ ଦିନ ହେଲା କାଚା ହେଇନି, ଏଇଟା ତ ଠିକଣା ନାହିଁ। ଆଉ ବର୍ତ୍ତମାନ ଚାଲନ୍ତୁ, ଏ ରହିଲା ଆମ ଘର, ଏଇଟା ଇଏ ହେଉଛି ଆମର ଶରୀର ପୁରା ପଡ଼ିଗଲା। ସୋ ସେଇ ମାନେ ଘରଟା, ସେଇ ଘରଟା ହେଉଛି ଆମର ଗୋରୁ ଗୋରୁ ବାନ୍ଧିବା ପାଇଁ, ସ୍କୁଟି ବି ଅଛି ସେଇଠି। ଆଉ କାଠ ଫାଟ କାଲି ଫାଳିଛି, ଏତିକି ସବୁ ଦେଖିନିଅନ୍ତୁ, କଞ୍ଚା କାଠ ସବୁ। ସେଇଟା ଗୋଟେ ମୋଟା କାଠଟା ଅଛି, ଫାଳିକି ମୋର ହାତ ପାତ ପେନ୍ ହୋଇଯିବ, ପୁରା ବଥା କରୁଛି। ମାନେ ଗତକାଲି ଫାଳିଥିଲି ନା, ଆଉ ସେ ଗତକାଲି ଫାଳିକି ମୋର ଗୋଟା ପେନ୍ କରୁଛି, ପିଠି ପିଠି ସବୁ ପେନ୍ କରୁଛି, ହାୱା ଫାୱା ବୋଧେ ଅଟକି ଯାଇଛି ଆଉ କିଛି ଘର। ତ ଆଜି ବି ଫାଳିବାର ଥିଲା, ସେଠି ଗୋଟେ କିଟା ଅଛି, ମୁଁ ସେଗୁଡ଼ା ଫାଳିନି। ସେଗୁଡ଼ା ଫାଳିଥାନ୍ତି ହେଲେ ମୋର ଆଜି ବୋଧେ ମୁଁ ଉଠି ବସି ପାରିନଥାନ୍ତି, ସେଇପାଇଁ ମୁଁ ଆଜି ଫାଳିନି। ଆଉ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବି, ସେ ଦେଖନ୍ତୁ ଏଗୁଡ଼ା ସବୁ କ'ଣ। ଫ୍ରେଣ୍ଡସ୍, ପାଣିଟା ଯେଉଁ ଆମର ପାଖରେ ପଡ଼େ, ତ ସେଥିପାଇଁ ଏଗୁଡ଼ା ଦେଇ ଦେଇଛନ୍ତି ବାପା ସାମ୍ନାରେ ଲଗେଇକି। ଏଗୁଡ଼ା ଦେଇଦେଲା ମାନେ ଦୂରିଆରେ ପଡ଼ିବ ପାଣି, କାଫି ଇଣ୍ଟରେଷ୍ଟିଂ। ଘୋଡ଼ା ଚାଲକ ମୋର ଜାଣିନ ମରଦେ ମୋର। ସୋ ବର୍ତ୍ତମାନ ଚାଲନ୍ତୁ ଯିବା, ଏ ରହିଲା ଆମର ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ପଡ଼ିଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଆମର ବାଡ଼ି ସାଇଡ଼କୁ। ଏଗୁଡ଼ା ମୁଁ ଦିନେ କାଟିଥିଲି, ଆଗରୁ କାଟିକି ଇଏ କରିଥିଲି, ଚେୟାର ଭଙ୍ଗା ପଡ଼ିଛି। ଆଉ ଏଇଗୁଡ଼ା ସବୁ ମୁଁ ସାରୁ ଫାରୁ ଗଛ ସବୁ କାଟିକି ମାନେ ସଫା କରିଥିଲି, ଚେୟାର ଆଉଥରେ ବାହାରିଗଲା ଆଉ କିଛି। ଆଉ ରହିଲା ଆମର ବାଡ଼ି ସାଇଡ଼, ବର୍ତ୍ତମାନ ମୁଁ ଗାଧୋଇତେ ଆସିଛି ଆମର ପୋଖରୀକୁ। ଆଉ ଆଜି ଆଉ ଗୋଟେ ଫ୍ରେଣ୍ଡସ୍ ମୁଁ ଦେଖେଇବି ଆପଣମାନଙ୍କୁ, ଆମର ଗୋଟେ ସ୍ପେଶାଲ ଚାଲିଛି, ଆକୁ ଆସୁଛି ଆମର ଯେଉଁ କାଳୀପୂଜା, କାଳୀପୂଜା ସ୍ପେଶାଲ ଯେଉଁ ଆମର ଅଛି ମୟୂରଭଞ୍ଜରେ। ଏଇ ପଟପଟକୁ ବେଶୀ ମାନନ୍ତି, ବାହାରେ ବି ମାନୁଥିବେ କେଜାଣି କହିହେବନି, କିନ୍ତୁ ଆମର ମୟୂରଭଞ୍ଜରେ ବେଶୀ ମାନନ୍ତି ଏଇ ପର୍ବଟାକୁ, ଆଉ ଖାସ୍ କରି ମହାନ୍ତ ଲୋକମାନେ ବେଶୀ ମାନନ୍ତି। ଆଉ ସାନ୍ତାଳି ଲୋକମାନେ ଏତେ ମାନନ୍ତି କି ନ ମାନନ୍ତି କହିପାରିବେ, କିନ୍ତୁ ମହାନ୍ତ ଲୋକମାନଙ୍କର ପର୍ବ ଏଇଟା। ଆଉ ୟାର ଉପରୁ ମାନେ ଯେତେ ସବୁ ଘର ଫର କାମ ସବୁ ପୁରୁଣା ପୁରୁଣା କାମ ହେଇଯାଇଥାଏ, ଯେଉଁ ଦେଖିନଥିବେ ଏଇ ଟାଇପ୍ର, ଏଇଟା ସବୁ ଲେଟ୍ରିନ୍ଟା ନହେଲେ ଏଇଟା ଆମ ଘର, ଏଇଟା କରନ୍ତୁ। ଆଉ ଏଇ ଟାଇପ୍ର ଯେଉଁ ଭାଙ୍ଗେ ମାନେ ଏଇଗୁଡ଼ା ଯେଉଁ ଫାଟି ପଡ଼ା ଯାଇଛି ନା, ଏଇଟା ସବୁ ସିମେଣ୍ଟ ଫିମେଣ୍ଟ ଇଏ କରିକି ରଙ୍ଗ ଫଙ୍ଗ କଲର୍ ଫଲର୍ କରିକି ମାନେ ରିପେୟାର କରାହୁଏ ଏଇ ଟାଇପ୍ର। ଆଉ ସେ କାଳୀପୂଜା ଅବସରରେ କରାହୁଏ, ଆଉ ସେଇ ଟାଇପ୍ର ଆମର ଘରେ ବି କରୁଛନ୍ତି। ସେଗୁଡ଼ା ମୁଁ ଯାଇକି ଦେଖେଇଦେବି କେମିତି କିସ କରାହେଇଛି କେତେ ମାତ୍ରାରେ। ବର୍ତ୍ତମାନ ଆମର ମାଟି ଫାଟି ଲେସା, ଆମର ଘରଟା ମାଟି ଘରଟା ନା, ଆଉ ସେଥିପାଇଁ ମାଟିରେ ହିଁ ଲେସା ମେସା ଚାଲିଛି। ଏଗୁଡ଼ା କାନ୍ଥ କାନ୍ଥ ଗୁଡ଼ା ଦିଆ ଚାଲିଛି, ତଳ ଦିଆ ହେଇନି, ତଳଟା କାନ୍ଥ ଗୁଡ଼ା ଦିଆ ହେଇଛି, ତା'ପରେ କଲର୍ ଫଲର୍ ଦେଇ ଦିଆ ହେବ। ତା'ପରେ ତ ଆମର କାଳୀ ପୂଜା ପହଞ୍ଚି ଆସିଛି, କାଳୀ ପୂଜାଟା କେତେ ରେଟ୍ ମୋର ବି ମନେ ନାହିଁ, ମୁଁ ଦେଖିନି ନା, ସେଥିପାଇଁ ମୁଁ କହିପାରୁନି ଆଉ କହିଦେଇ ଭଲ। ଆଉ ଏଇଟା ଦେଖିନିଅନ୍ତୁ, ଏଇଟା ଗୋଟେ ନୂଆ ନଡ଼ିଆ ଗଛ ଆମର, ଆମର ପିଙ୍କି କିଣିଥିଲା, ସେଇ ବାପା ଆଣିକି ଲଗେଇ ଦେଇଛନ୍ତି। ପାଖରେ ଗୋଟେ ଅଛି ଆମର, ଏଇଟା ହେଉଛି କିସ ଗଛ, କଦଳୀ ଗଛ, କଦଳୀ ଗଛ ବି ମନେ ନ। ଆଗରୁ ଫ୍ରେଣ୍ଡସ୍ ଆମର କଦଳୀ ଗଛ ଥିଲା ବାଡ଼ିରେ, ଢେର ଥିଲା କଦଳୀ ଗଛ, ତା'ପରେ ସେଇଠୁ ଗୋଟେ ଦୁଇଟା ଗଛରେ ମାନେ ଖାନ୍ଦି ଯେତେବେଳକୁ ଆସିଲା, ତା'ପରେ ପରେ ସବୁ ଗଛ ଅଣ୍ଡିଆ ହେଇଗଲା କିସ ଘରକୁ। ତା'ପରେ ଫେର ଆଉ ଥରେ ଲଗେଇକି ମୁଁ ସେତେବେଳେ ଫ୍ରେଣ୍ଡସ୍ ପଡ଼ୁଥିଲି ବୋଧେ 5 କି 6 ପ୍ଲସ୍ ପଡ଼ୁଥିଲି, ସେତେବେଳେ ଆମର ଥିଲା। ତା'ପରେ ମୁଁ ଆଣିକି ଲଗେଇଲି ଏଇ ସାଇଡ଼୍ରେ, ଏଇ ପାଖରେ ଗୋଟେ ଅଛି ଜାଗା, ସେଇଠି ଗୋଟେ ଥିଲା, ସେଇଟା ବି ସେମିତି ହେଲା, 2-3 ପାଖାପାଖି ଖାନ୍ଦି ଆସିଲା, ତା'ପରେ ସେଗୁଡ଼ା ବି ଅଣ୍ଡିଆ ହେଲା। ଆଉ କିସ ହେଲା କେଜାଣି, ଭାଗ୍ୟରେ ବୋଧେ ନାହିଁ, ଫେର ଏଇଟା ଆଣିକି ଢେ ଦିନ ଏଇଥର ଆଣିକି ଲଗେଇଛି, ଛପ ଚାଲିଛି ଛୁଆ ସାରିଛି, ଦେଖିନିଅନ୍ତୁ ଦୁଇଟା। ଆଉ ବର୍ତ୍ତମାନ ମୁଁ ଅଛି ଲେଟ୍ରିନ୍ ପାଖରେ, ପୋଖରୀ ଯାଇଥାନ୍ତି ଫ୍ରେଣ୍ଡସ୍, ପୋଖରୀରେ ମାଆ ଗାଧୋଉଛି ନା, ସେପାଇଁ ସେ ଗାଧୋଇ ସାରୁ, ତା'ପରେ ଯାଇକି ମୁଁ ଯିବି। ଆଉ ବର୍ତ୍ତମାନ ବସିକି ଏଇଠି ଟିକେ ୱେଟ୍ କରିନେବା, ଏଇଠି ବଢ଼ିଆ ଜାଗାଟା ଆମର ଯେଉଁ ଅଛି, ସିଂହାସନଟା ବଢ଼ିଛି, ଏ ସିଂହାସନରେ ଟିକେ ବସିଯିବା ଆଉ। ଆଉ ମାଆ ଗାଧୋଉଛି, ସେ ଗାଧୋଇ ସାରୁ, ସବୁ ଆମର ଲେସାଲୁସି କରୁଛନ୍, ଆଉ ସବୁ ମାଆ ଆଉ ଜେଜେମା ସବୁ ମିଶିକି ପିଙ୍କି ପିଙ୍କି ସବୁ ମିଶିକି ସବୁ ଲେସାଲୁସି କାମ କରୁଛନ୍। ଆଉ କାଳୀ ପୂଜା ବି ପହଞ୍ଚି ଆସିଲା ନା, ଆଉ ଫ୍ରେଣ୍ଡସ୍ ଆମର କାଳୀ ପୂଜାଟା ବେଶୀ ମାନନ୍ତି ମୟୂରଭଞ୍ଜରେ, ଅଧିକାଂଶ ମହାନ୍ତ ଲୋକମାନେ ମାନନ୍ତି, ଖାସ୍ କରି ସବୁ ଅଧିକାଂଶ ଲୋକ ମାନେ ମହାନ୍ତ ଲୋକ, କେହି ନ ମାନନ୍ତି ବୋଲିକି କଥା ନାହିଁ, ଏଇଟା ଆମର ମହାନ୍ତମାନଙ୍କର ବଡ଼ ପର୍ବ ହେଲା, ଆଉ ଆମର ବି ତ ମହାନ୍ତ ନା, ସେଇପାଇଁ ଚାଲିଛି ଟିକେ ଆଉ। ପିଠାପଣା କେମିତି କିସ ହେବ, ଆକୁ ମାନେ ଘରୁ ଘରୁ ଆମର ଗାଈ ଭାଇମାନଙ୍କୁ କେମିତି ନଚା ହେବ, କେମିତି ପୂଜା ଫୁଜା ହେବ, ସେଇଟା ମୁଁ ଦେଖେଇବି। ଆମର ପହଞ୍ଚୁ କାଳୀ ପୂଜା ପହଞ୍ଚୁ, କେମିତି କିସ କରାହୁଏ ମୁଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟ ଦେଖିବା ପାଇଁ, ତାହେଲେ ଚ୍ୟାନେଲ୍କୁ ଲାଇକ୍ ସେୟାର୍ ଆଉ ସବସ୍କ୍ରାଇବ୍ କରିନେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ବର୍ତ୍ତମାନ ତ ଏଇଠି ଅଛି, ଚେୟାର୍ରେ ବସିଛି, ସୋ ଚାଲନ୍ତୁ ମାଗାଇ ସାରୁ, ତା'ପରେ ଯାଇକି ଆମେ ଯିବା ଗାଧେଇବା ପାଇଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମାଆ ଗାଧେଇକି ପଳେଇଲା, ଏ ରହିଲା ଆମ ପୋଖରୀ, ଦେଖି ନିଅନ୍ତୁ କଣ୍ଡା ମୋଟା ଲଟା ପଟା ତଳେ କେତେ କଚରା,
पूरा खतरा भी आउ ये रहला हमर गोडिया पोखरी एटी मु गाथाई कि पत्र केत्ता भी ओछि देखि नहु भितरे फ्रेंड्स ओछि पत्र आ से गडा कादा पद हो ना सेते पई सिटी पसि के नाम गाधा होय आउ बतन चालन टिके ओली कि देखि दा गडा देखि नहु पत्र एटी पत्र के लाइनि पड़ि जान तळे आ खालो खालो फ्रेंड्स बेसी नाही खालो मोर एतकी पानी हबो कि मे एतकी छाती पगा के हबो पानी हो आ उन लोटा पोटा के टाइप रहै छै देख खतरनाक टाइप रहै छै देखिदा हिदा चले जे पूरा सेट पक पड़ा है उसी की गादी की पड़ा से हो किसो करो को सो चलन तो होतन भी जाई की मु गादी ने आगो आ प्रबण को से तो कथा होची प्रथम आगो गामछाड़ा रखि देवा इठी तबर बेनियन को लाओ उफ बस ए रहला हमरो हनुमान देखा जो जी कि नहीं कोई बारी नहीं आउ किसी आनी तल सब आनी चल क्लीनिक फर्स्ट से फोटो का गया नहीं आसे देखिए मोटर फोटो देख देखिए गाधे दबा सो चल तुम आगे गाधे सारे तपर देखिए सब किस कम चलती कमी किस प्रिपेरेसन चलती आम घर काली पूजापी से देखेदेवी आप चलो डॉक्टर को कंटिन्यू देखुं सो फ्रेंड्स बर्तन मुझे गाधे गुदा कि फेरली देखी ना ड्रेस फ्रेस भी पिंधि नहीं सो आम चलत देखे मुझे किस चलती सो ये सब देखी नि ये सब कांत गुड़ा ये टाइप मस बेसी दिया ऊपर था आ जो देखा लालिया लालिया टाइप देखा एगुटा नुआ दिखाई ये दिखाई उदा उदा अच्छी आज बोलते सेपटर भी ये देखिए तो तले तले दे दिखाई उपर सब भितर सैड भी दे दिखाई फ्रेंड्स आ भर तो बर्तन कैर ना ना मुझे भितर सैड भी देखी दे था सैड भी दी सैड बोधे गत का से गुड़ा लाल होपर सैड भी यार भी लाल लेकिन तेणुकूटा गत काली देता हूँ आम बाड़ी पच सैडा हूँ पच सैड दी आउ या तो दाद बांध किसी ना से यार दिखाई बर्तन भितर कम चलती भितर मुझे देखी देते आम कैर ना ना से चलो तुम सामना पटे देखेदेवी सामना पटे कमी किस चलती सेपटे भी पूरा दे दिया सरी आउ या रहा सामना पट एपटे भी दे दिखाई देखी ना बाड़ी बाड़ी सब दे गोटे ये आठ सब साना फाना हुए गोटे आणिक रखिए सब चटका चटके तार भितर सब दिया हुए ये भी दिखाई आज अदा अदा टाइप देखा देखी ना गुड़ा अच्छे सैड्रे तो बर्तमान चलत आगे खाई ना लाइन टाइस जाऊपर मुझे भितर देखिए भितर के सब दिखाई कंटिन्यू ब्लॉग टाक देखु था सो फ्रेंड्स आर्तन आसला बाड़ी आड़े देखनी तो यह मया गच गोटा दुटा देखनी तो गोटे गच पकला आगे दुटा नहीं था फेंकी आसाला गोटे बाड़ी आड़े गचरे दुटा पचला रही मैंने पाई से गोटा आम खाई सारे बर्तन आउ थे मुझे देखा बेलू आउ दुटा बाहर गोटा देखनी गोटे गोटे खाई दी पाजुटी ना किस खाई अरे आम तले अच्छे ये तोड़ा ही देखनी तो तले अच्छे गचरे बहुत अच्छे कचा कचा अच्छे पर आउ दिन के दिन तोड़ा एगुटा बर्तन चली नहीं कि मैंने पचवाई देदे और आम अच्छी ये गवा ये अच्छे देखे देखनी ये अच्छे बर्तमान जी घर आड़े खावा मैंने लंका तोला आसाला बाड़ को पाईला पचला गच पचला देखा सब मुहा नहीं कि बर्तमान चलत पचवाई देदे पचारे देखिए खावा